ଶ୍ରୀକ୍ଷେତ୍ରରେ ଲୋପ ପାଇବାକୁ ବସିଲାଣି ମଠ ସଂସ୍କୃତି। 752 ମଠ ମଧ୍ୟରୁ ଏବେ ରହିଛି 374 ମଠ। ଧ୍ୱଂସାଭିମୁଖୀ ଶଙ୍କରାନନ୍ଦ ମଠ ଭାରତର ଆଧ୍ୟାତ୍ମିକ ରାଜଧାନୀ। ଶ୍ରୀକ୍ଷେତ୍ରରେ ଏବେ ମଠ ସଂସ୍କୃତି ଲୋପ ପାଇବାକୁ ଯାଉଛି। ଏଠାରେ ଥିବା ଶହ ଶହ ମଠ ମଧ୍ୟରୁ ଅନେକ ମଠ ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିଥିବା ବେଳେ କିଛି ମଠ ଜରାଜୀର୍ଣ୍ଣ ଅବସ୍ଥାରେ। ଶ୍ରୀମନ୍ଦିର ରୀତିନୀତି ସହ ଜଡ଼ିତ ଅନେକ ମଠରେ ଭାସ୍କର୍ଯ୍ୟ ସ୍ଥାପତ୍ୟ ଭରି ରହିଛି। ତେବେ 1400 ମସିହାର ଶଙ୍କରାନନ୍ଦ ମଠ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଶ୍ରୀକ୍ଷେତ୍ରରେ ଶଙ୍କରାଚାର୍ଯ୍ୟ ପଦାର୍ପଣ କରିବା ପୂର୍ବରୁ ଏହି ମଠ ରହିଥିଲା। ଏହି ମଠରେ ମହାପ୍ରଭୁ ନୃସିଂହ ଉପାସିତ ଅଛନ୍ତି, ଏପରିକି ମା ବିମଳାଙ୍କ ପ୍ରତିକୃତି ମଧ୍ୟ ସେଠାରେ ପୂଜା ପାଉଥିଲେ। ପୂର୍ବରୁ ମଠର ମହନ୍ତ ଶ୍ରୀମନ୍ଦିର ସହ ଲୋକନାଥ ମନ୍ଦିରର ନୀତିକାନ୍ତି ବୁଝୁଥିଲେ, କିନ୍ତୁ ଏବେ ଏହି ମଠ ଜରାଜୀର୍ଣ୍ଣ ଅବସ୍ଥାରେ। ମଠର କାନ୍ଥ ଫାଟି ଆଁ କରିଥିବା ବେଳେ ଛାତ ଭୁଶୁଡ଼ିବା ଅବସ୍ଥାରେ। ଜଗମୋହନର ସ୍ଥିତି ମଧ୍ୟ ସଙ୍ଗୀନ ଅବସ୍ଥାରେ ରହିଛି। मठ मंदिरों की रक्षा की भावना से नागा सैनिक उद्घोषित किए गए। वे वन में रहते थे, कंद मूल फल खाते थे, केवल लंगोटी पहन के कहीं कभी जरूरत पड़ी तो गृहस्थों के यहाँ भिक्षा मांग लेते थे। त्याग और तप की मूर्ति थे, साथ ही साथ सैन्य प्रशिक्षण में भी दक्ष थे। 500 वर्ष पुराना रो इतने चित्र इतने भित्ति चित्र ताकु ପଟରେ ଯେଉଁ ଚିତ୍ର ହୁଏ ଏହା କାନ୍ଥରେ ଚିତ୍ର ହୋଇଥିବାରୁ ଏହାକୁ କାନ୍ଥ ଚିତ୍ର ବା ଭିତ୍ତି ଚିତ୍ର କୁହାଯାଏ, ଏବଂ ସେଗୁଡ଼ିକ ମଧ୍ୟ ସଂରକ୍ଷିତ ହେବା ଆବଶ୍ୟକ। ଏବଂ ଏହି ମଠଟି ଏତେ ପ୍ରାଚୀନ ଯେ ଏହାର ପ୍ରତ୍ୟେକ ଖୁଣ୍ଟି ପ୍ରତ୍ୟେକ ଛାତ ସବୁ ସବୁଆଡ଼େ ଭାସ୍କର୍ଯ୍ୟ ଓ ସ୍ଥାପତ୍ୟ ଭରି ରହିଛି। ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତି ଅତି ପ୍ରାଚୀନ। ମଠଗୁଡ଼ିକରେ ବିଦ୍ୟାର୍ଥୀ ରହି ଅଧ୍ୟୟନ କରିବା ସହ ପାଣ୍ଡିତ୍ୟ ଲାଭ କରୁଥିଲେ, କିନ୍ତୁ ଏବେ ମଠ ସଂସ୍କୃତି ବିଲୁପ୍ତ। ଏକଦା ଶ୍ରୀମନ୍ଦିର ପକ୍ଷରୁ ଶଙ୍କରାନନ୍ଦ ମଠକୁ ଦୈନିକ ଶ୍ରୀ ମହାପ୍ରସାଦ ଯୋଗାଇ ଦିଆଯାଉଥିଲା। ଏବେ ଶଙ୍କରାନନ୍ଦ ମଠ ଧୀରେ ଧୀରେ ଇତିହାସର ସ୍ମୃତିପଟରୁ ଲିଭିବାକୁ ବସିଲାଣି ପଛେ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭଙ୍ଗ ହୋଇନାହିଁ। ଏଇ ଯେଉଁ ପରିସ୍ଥିତି ଦେଖିଲେ, ଏହି ପରିସ୍ଥିତି ଦେଖିକରି ହିଁ ଆମେ ବୁଢ଼ାମାନେ ଏଥିରେ ମୁଣ୍ଡ ଭର୍ତ୍ତି କରିଛୁ କେମିତି ମଠକୁ ଅନ୍ତତଃ ବଞ୍ଚାଇ ଦେବା ପାଇଁକି। ଆଉ ଯଦି ଜରୁରୀକାଳୀନ ଭିତରେ କିଛି ସରକାର ବା ଯେକୌଣସି, ଆଜିକାଲି ତ ସରକାର ନିଜେ ନକରି ଅନ୍ୟମାନେ ସଂସ୍ଥାଙ୍କ ଦ୍ୱାରା କରାଉଛନ୍ତି, ଯଦି କେହି ଏହାର ଉତ୍ଥାନ ପାଇଁକି ଚେଷ୍ଟା ନ ହୁଏ ଜରୁରୀକାଳୀନ ଭିତରେ, ତାହେଲେ ଏ ମଠ ମାଟିରେ ମିଶିଯିବ। ପ୍ରତିଦିନ ଗୋଟିଏ ହାଣ୍ଡି ଅଭଡ଼ା ମଠକୁ ଆସେ, ଯେଉଁଟାକି ବ୍ରାହ୍ମଣମାନେ ଏବଂ ଦରିଦ୍ର ଲୋକମାନେ ଖାଉଥିଲେ। ମଠର ମଧ୍ୟ ମନ୍ଦିର ଭିତରେ ରୋଷଘରେ ଚୁଲି ବ୍ୟବସ୍ଥା ଥିଲା, ତେଣୁ ମଠ ସହିତ ଜଗନ୍ନାଥଙ୍କର ଏବଂ ଶ୍ରୀ ଲୋକନାଥଙ୍କର ସମ୍ପୃକ୍ତି ସମ୍ପୂର୍ଣ୍ଣ ଭାବରେ ଥିଲା। ବହୁତ ଗବେଷକ ୟାପରେ ବିଗତ ଦିନରେ ବହୁତ ଏହାର ସବିଶେଷ ବିବରଣୀ ମଧ୍ୟ ଆପଣମାନେ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗଣମାଧ୍ୟମ ସବୁ ପ୍ରସାର ପ୍ରସାର ବି କରାଯାଇଥିଲା। ତେଣୁ ମୁଁ ଭାବୁଛି ବୋଧ ହୁଏ ସରକାରଙ୍କ ଆଣି ନିଶ୍ଚିନ୍ତ ବାଜିଛି, ଆର ଭିତରେ ସରକାର କି ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମରେ କିଛି ନିଶ୍ଚିନ୍ତ ଭାବରେ କିଛି ଆସିବ ବୋଲି ମୁଁ ଆଶା ରଖୁଛି। ଧ୍ୱଂସାଭିମୁଖୀ ଶଙ୍କରାନନ୍ଦ ମଠର ପୂର୍ବ ଗୌରବ ଫେରାଇ ଆଣିବା ଦିଗରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି କି ଏହି ମଠ ଏବେ ରସାତଳକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଗୋଟିଏ ପଟେ ହେରିଟେଜ୍ କରିଡର୍ ପ୍ରକଳ୍ପ ପାଇଁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ଅନ୍ୟପଟେ ଐତିହ୍ୟ କୀର୍ତ୍ତିରାଜି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ିବାକୁ ବସିଲାଣି। ଆମେ କହୁଛୁ ପୁରୀରେ ଥିବା ଶଙ୍କରାନନ୍ଦ ମଠ କଥା, ଯାହାକି ଦୀର୍ଘ ବର୍ଷର ପୁରାତନ ମଠ, କିନ୍ତୁ ଏହା ଏବେ ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇବାକୁ ବସିଲାଣି। ଜଗମୋହନ କାନ୍ଥ ମଧ୍ୟ ଭୁଶୁଡ଼ିବାକୁ ବସିଲାଣି। କେବେ ତତ୍ପର ହେବେ ରାଜ୍ୟ ସରକାର, ଆଉ କେବେ ରାଜ୍ୟ ସରକାରଙ୍କର ପାଦ ପଡ଼ିବ ଏବଂ ଏହି ମଠ କେତେ ଶୀଘ୍ର ପୁନରୁଦ୍ଧାର ହେବ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।